ଜଣେ ଗୃହରକ୍ଷୀଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବନ୍ୟା ପାଣିରୁ ବଞ୍ଚି ଯାଇଥିଲା ଚାରୋଟି ଅମୂଲ୍ୟ ଜୀବନ। ଆମେ ସେହି କଥା କହୁଛୁ ଯେ କି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଯେଉଁ ନିଧିପୁର ଗଡ଼ା ରହିଛି, ସାରା ରାଜ୍ୟବାସୀ ଜାଣିଥିବେ, ଏହି ଗଡ଼ାରେ ଏକ କାର୍ ଫସିଥିଲା ଏବଂ ଚାରି ଜଣଙ୍କର ଅମୂଲ୍ୟ ଜୀବନ ମଧ୍ୟ ବଞ୍ଚି ଯାଇଥିଲା। ଆମ ପାଖରେ ମଧ୍ୟ ସେଇ ଗୃହରକ୍ଷୀ ଅଛନ୍ତି, ଯାହାକି ନରେଶ ନାୟକ। ତାଙ୍କୁ ସିଧା ଆଲୋଚନାକୁ ନେବା। ଆଜ୍ଞା, କହିବେ ସେଦିନ ରାତିରେ କ'ଣ ଘଟିଥିଲା ଘଟଣା? ତ ସେଦିନ ରାତିରେ ମୁଁ ଏଇ ଆମ ଗଡ଼ା ନିକଟରେ ଡ୍ୟୁଟି ଥିଲି ରାତିରେ। ତ ବନ୍ୟା ପାଣି ବହୁତ ଜୋରରେ ବି ଚାଲିଥିଲା। ରାତି 12ଟା ପ୍ରାୟ ହେବ, ମୁଁ ଉପର ଆଡ଼େ ଯାଇଥିଲି। ତଳ ଆଡ଼କୁ ଅନେଇଲା ବସିକି ଏକ ନାଲି ଲାଇଟ୍ ପାଣି ଭିତରେ ଆମର ଦେଖାଗଲା। ମୁଁ ଭାବିଲି ଯେ ସେଇଟା ଏକ ବୋଟ୍ ଆସୁଥିଲା ଉପରକୁ। ତାପରେ ଗୋଟେ ମିନିଟ୍ ପରେ ଦେଖିଲା ବସିକି ସେ ଲାଇଟ୍ ଆଉ କିଛି ଦେଖାଗଲାନି। ବାସ୍, ଗୋଟେ ମିନିଟ୍ ପରେ ଦେଖିଲା ବସିକି ପାଣିର 200 ମିଟର ତଳୁ ଏକ ଲାଇଟ୍ଟା ଉପରକୁ ଦେଖାଗଲା। ସେ ଲାଇଟ୍ କାର୍ ବୋଲି ମୁଁ ତଳକୁ ଆସିଲି ପାଣି ପାଖକୁ। ପାଣି ପାଖକୁ ଦେଖିଲା ଆସିଲା ବସି ଦୁଇଟା ଲାଇଟ୍ ଦେଖାଗଲା। ଦୁଇଟା ଲାଇଟ୍ ବି ଇଆଡ଼େ ହଲେଇଲେ। ବହୁତ ଜୋର ଚିତ୍କାର କରି କହିଲେ, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ମୋ ପାଖରେ ବି କେହି ନଥିଲେ, ମୁଁ ଏକୁଟିଆ ଏଠି ଥିଲି। ମୁଁ ଆଉ କିଛି କରିପାରିଲିନି। ମୁଁ ତଥାପି ପାଣି ଭିତରକୁ ଯିବାକୁ ଚେଷ୍ଟା କଲି, ତ ବହୁତ ମାତ୍ରାରେ ସୁଅ ଚାଲିଥିଲା ଆଉ ମୁଁ ବି ଯିବା ପାଇଁ ବି ସମ୍ଭବ ନୁହେଁ। ତ ମୁଁ ଆମର ଖୁଣ୍ଟୁଣି ଥାନାର ଆମର ଆଇଆଇସି ସାର୍ଙ୍କୁ ମୁଁ ଫୋନ୍ କଲି। କହିଲି, "ସାର୍, ଏମିତି ଏଠି ଏତେ ଏକ ଗାଡ଼ି ବୋଲି ବି ମୁଁ ଜାଣିନି, ମୁଁ ଭାବିଛି ଯେ ମୁଁ ଏଇଟା ଏକ ବୋଟ୍ ବୋଲି।" ତ ସାର୍ଙ୍କୁ ଫୋନ୍ କଲି ଯେ ପାଣି ଭିତରୁ ଦୁଇଟା ଲାଇଟ୍ ଦେଖାଯାଉଛି, ଯେ ସେ ଲାଇଟ୍, ସେ ଲାଇଟ୍ରେ ଦୁଇ ଜଣ ଧରିକି ଚିତ୍କାର କରି କହୁଛନ୍ତି, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ" ବୋଲି। ତାପରେ ମୁଁ ସେଠୁ I ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, "ସାର୍, ଏମିତି ଦୁଇ ଜଣଙ୍କ ପାଟି ଶୁଭୁଛି, ବଞ୍ଚାଅ, ବଞ୍ଚାଅ ବୋଲି, ପାଣି ଭିତରୁ 200 ମିଟର ଭିତରେ।" ସେଠୁ ସାର୍ କହିଲେ, "ହଉ, ମୁଁ ତୁରନ୍ତ ଫାୟାରଙ୍କୁ ଫୋନ୍ କରୁଛି" ବୋଲି କହିଲେ। ମୁଁ ଆଉ କିଛି ବୁଦ୍ଧି ବାଟ ମୋତେ ଦେଖାଗଲାନି। ସ୍ଥାନୀୟ ଲୋକ ପାଞ୍ଚ ସାତ ଜଣଙ୍କୁ ଫୋନ୍ କଲି। ତାପରେ ଫାୟାର ବାଲାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ, "ହଁ, ଆମେ ଯାଇକି ପହଞ୍ଚୁଛୁ।" ତଥାପି ସେ ଲୋକଙ୍କ ପାଖ ମୁଁ ତଥାପି ସେ ଜାଗା ଛାଡ଼ିକି ଗଲିନି। ମୁଁ ବି ମୋ ଟର୍ଚ୍ଚ ମାରିକି ତାଙ୍କୁ କହିଲି, "ବ୍ୟସ୍ତ ହୁଅନି, ମୁଁ ଫାୟାର ବାଲାଙ୍କୁ ଫୋନ୍ କରିଛି, ସେ ଆସୁଛନ୍ତି। ଧୈର୍ଯ୍ୟର ସହ ରୁହନ୍ତୁ, କିଛି କୁଆଡ଼େ ଯାଆନ୍ତୁନି, ସେଇ ଜାଗାରେ ହିଁ ରୁହନ୍ତୁ, ଲାଇଟ୍ ବି ଦେଖାନ୍ତୁ।" ହଁ, କାରଣ ଯଦି ଲାଇଟ୍ ନ ଦେଖେଇବେ ତ ଫାୟାର ବାଲା ଇଏ ଯେଉଁ ଘଟଣା ଘଟିଥିଲା, ଇଏ କେତେ ସମୟର ଘଟଣା? କେତେ ସମୟରେ ସେ ଫସିଥିଲେ? ପ୍ରାୟ ରାତି 12ଟା ଟାଇମ୍ ହେବ ଫସିଥିଲେ। 12ଟାରୁ ପ୍ରାୟ 2ଟା 2:30 ଯାଏଁ ପାଣି ଭିତରେ ସେ ରହିଲେ। ଫାୟାର ବାଲାଙ୍କୁ ଫୋନ୍ କରିଥିଲି, ଫାୟାର ବାଲା ବି ଆସିଲେ। କିନ୍ତୁ ସେ ମୋତେ ପଚାରିଲେ ଯେ ଆମେ ରସି ନେଇକି ଯାଉଛୁ। ମୁଁ ବି ତାଙ୍କୁ କହିଲି, ଏଠି ରସି କାମ କରିବନି, ଯେଉଁ ମାତ୍ରାରେ ସୁଅ ଚାଲିଛି, ଆପଣ ବୋଟ୍ ଧରିକି ଆସନ୍ତୁ। ସେ ମଧ୍ୟ ଅଧା ବାଟରୁ ବି ଫେରିକି ଯାଇଛନ୍ତି। ଯାଇକି ବୋଟ୍ ବି ନଦୀକି ଧରିକି ଗାଡ଼ିରେ ଆଣିକି ଆସିଛନ୍ତି। ଆସିଲା ପରେ ଏଠି କେତେ ପହଞ୍ଚ ସମୟ ପରେ ଉଦ୍ଧାର ହେଲେ? କେତେଟା ଟାଇମ୍ରେ? ପ୍ରାୟ 2ଟା 2:30 ରାତିରେ ଉଦ୍ଧାର ହେଇଛନ୍ତି। ଯାହା ସୂଚନା ରହୁଛି, ଯେଉଁ ଫାୟାରର ଚାରିଜଣ ଯବାନଙ୍କୁ ଡିକ୍ସି ପୁରସ୍କାରରେ ସମ୍ମାନିତ କରାଯିବ, କିନ୍ତୁ ସେ ସମ୍ମାନିତରେ ଆପଣଙ୍କ ନାଁ ନାହିଁ। ଆପଣଙ୍କୁ କେମିତି ଲାଗୁଛି? ତ ଆମର ହେଉଛି ଗୃହରକ୍ଷୀ ଚାକିରି, ହୋମଗାର୍ଡ଼ ଚାକିରି। ତ ଆମକୁ କିଏ ପଚାରେ? ସେ ଅଛନ୍ତି, ଫାୟାର ବାଲା ପାଇପାରିବେ, ତ ଉପରସ୍ଥ ଅଧିକାରୀ ପାଇପାରିବେ। ଆମେ ତ ସାମାନ୍ୟ ଚାକିରି, ହୋମଗାର୍ଡ଼ ଚାକିରି। ତ ଆମ କଥା କିଏ ବୁଝିବ ବି, ଆମକୁ ବି କିଏ ଶୁଣିବ? ତଥାପି ବି ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ମୋ ପାଇଁ ଚାରି ଜଣଙ୍କ ଜୀବନ ବଞ୍ଚିଗଲା। ତା ବାଦ ବି ମୋ ଡ୍ୟୁଟି ବି ମୁଁ କରିଛି, ଠିକ୍ ଠାକ୍ ଡ୍ୟୁଟି କରିଛି। ମୋତେ ବି ବହୁତ ଖୁସି ଲାଗିଲା। ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ ଶୁଣୁଥିଲେ କେଉଁଭଳି ଭାବରେ କଟକ ଜିଲ୍ଲା ଖୁଣ୍ଟୁଣି ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ନରେଶ ନାୟକ, ତାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ସେଦିନ ବଞ୍ଚି ଯାଇଥିଲା ଚାରି ଜଣଙ୍କର ଅମୂଲ୍ୟ ଜୀବନ। ଅନ୍ୟପଟେ ସମ୍ମାନିତ ହେବା ପାଇଁ ନରେଶ ନାୟକଙ୍କ ନାଁ ନାହିଁ, କିନ୍ତୁ ସେ ତଥାପି ଖୁସି, କାହିଁକି ନା ତାଙ୍କର ଯେଉଁ କର୍ତ୍ତବ୍ୟନିଷ୍ଠ ଡ୍ୟୁଟି, ସେଥିପାଇଁ ଚାରି ଜଣଙ୍କ ଜୀବନ ବଞ୍ଚିଗଲା। ଚାରି ଜଣଙ୍କ ଜୀବନ ବଞ୍ଚିବା ପରେ ସେ ମଧ୍ୟ ଖୁସି ଅନୁଭବ କରିଛନ୍ତି। ତଥାପି ରାଜ୍ୟ ସରକାର କେଉଁଠି ନା କେଉଁଠି ସମ୍ମାନିତ ପାଇଁ ନରେଶ ନାୟକଙ୍କ ନାଁକୁ ପୁନର୍ବାର ଘୋଷିତ କରିବା ପାଇଁ ଆବଶ୍ୟକତା ରହିଛି, ବିଚାର କରିବା ପାଇଁ ମଧ୍ୟ ଆବଶ୍ୟକତା ରହିଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।